ফ্রেন্ডস নমস্কার, জয় জগন্নাথ। মো স্বাগত জনাচি মো ইউট্যুব চ্যানেলকু। তো আজি আমি বাহারছু গোপালপুর বিচ ফেস্টিভাল। তো চালন্তু যা, ভিডিও স্কিপ না করে শেষ দেখুন। আমার যাবে ভাই ভাউজ, তো চালন্তু যা। ও ইয়ে বসে ସାନ ଭାଇ ଡ୍ରାଇଭିଂ କରୁଛି, ଲକ୍ଷ୍ମୀ ଭାଇ ଆଉ ଆର ଆଗପଟେ ବସିଛନ୍ତି, ଆଉ ଭାଉଜ ମୁଁ ରିଓ ଆଉ ମେଘା ଆମେ ପଛପଟେ ବସିଛୁ। ତ ଯେହେତୁ ଆମେ ୟୁନିଭର୍ସିଟିରେ ରହୁଛୁ, ତ ଗୋପାଳପୁର ବହୁତ ପାଖ, ଏଇଟା ହେଉଛି ୟୁନିଭର୍ସିଟିର ଗେଟ୍। ତ ଆମେ କୋରାପଲି ରାସ୍ତା ଦେଇ ଯିବୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋପାଳପୁରରେ। ଫାର୍ଷ୍ଟରେ ଆମେ ଗାଡ଼ି ପାର୍କିଂ କରିବା, ତାପରେ ଯିବା ବିଚ୍ ଫେଷ୍ଟିଭାଲ ଦେଖିବା ପାଇଁ। ଚାଲ ଯିବା, ଆଉ ଚାଲିବା ପଡ଼ିଲାନି, ଗାଡ଼ି ପୁରା ପାଖ ପଳେଇଲା। আরে বাউরি গাড়ি রে বুলিবে। হ্যাঁ ମେଘାର ତ କିଣିବାରେ ବ୍ୟସ୍ତ, ରିଓଲ ଟିକେ କିଣି ଦଉଛି ଆଉ। ତ ଆଜି ହେଉଛି ସନ୍ଡେ ଏବଂ ବିଚ୍ ଫେଷ୍ଟିଭାଲ ଲାଷ୍ଟ ଡେ। ତ ବିଚ୍ ଫେଷ୍ଟିଭାଲ ସବୁବେଳେ ଡିସେମ୍ବରରେ ହେଉଥିଲା, ଯେମିତିକି 25-28। ତ ଏଇ ବର୍ଷ ହେଇଥିଲା ଜାନୁଆରୀ 25-28। ତ କାଲି ଥିଲା ଲାଷ୍ଟ ବିଚ୍ ଫେଷ୍ଟିଭାଲ ଏବଂ ସନ୍ଡେ। ତ ଆମେ ଯେହେତୁ 3-4 ଯାଇଥିଲୁ, ତ କମ୍ ଭିଡ଼ ଥିଲା, ଆର ବାଉ ରିଓ ଆମର ତ ବହୁତ ଖୁସି ଏଇ ଖସଡ଼ାରେ ଖେଳିକି। ତାପରେ ରିଓ ଟିକେ ଆର ଫାଇ ସହିତ ଖେଳି ସାରିଲା ପରେ ତା ମାଉସୀ ସହିତ ଯାଇକି ସେ ଘୋଡ଼ା ଗାଡ଼ିରେ ବସିଥିଲା। Thank you.
ଏହି ଭିଡ଼ିଓରେ ମୁଁ ଖାଲି ବିଚ୍ର ଭିଡ଼ିଓ କରିଥିଲି ଏବଂ ଫେଷ୍ଟିଭାଲ୍ର ଭିଡ଼ିଓ ମୁଁ ଆଉ ଗୋଟେ ପାର୍ଟ ଟୁରେ ଦେବି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ତକ୍ ଦେଖନ୍ତୁ, ପାର୍ଟ ଟୁ ଯାଏଁ ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।